ଘର ଦୁନିଆର ସବୁଠାରୁ ସୁରକ୍ଷିତ ଜାଗା ଭିତରେ ଗୋଟିଏ। ଘରେ ପାଦ ଥାପିବା କ୍ଷଣି ଦିନଯାକର କ୍ଲାନ୍ତି ଭୁଲିଯାଏ ମଣିଷ। କିନ୍ତୁ ଯଦି ଏହି ସୁରକ୍ଷିତ ସ୍ଥାନ ଦୁନିଆର ସବୁଠାରୁ ଅସୁରକ୍ଷିତ ଜାଗା ପାଲଟିଯାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଆପାର୍ଟମେଣ୍ଟ ବିଷୟରେ କହିବୁ ଯାହାକି ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ବିଲ୍ଡିଂ ଭାବରେ ଜଣାଶୁଣା। ଏହାଠାରୁ ଅସୁରକ୍ଷିତ ଜାଗା ଆପଣଙ୍କୁ ଆଉ କେଉଁଠି ମିଳିବ ନାହିଁ। ଆମେ କହୁଛୁ ପଶ୍ଚିମ ଲଣ୍ଡନର ୱିଲୋ ଟ୍ରି ଲେନ୍ କଥା, ଅପରାଧ ସହ ଜଡ଼ିତ ୱିଲୋ ଟ୍ରି ଲେନ୍ର ଇତିହାସ, ଯାହାକି ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ରିଅଲ ଇଷ୍ଟେଟ୍ ଭାବେ ଜଣାଶୁଣା। ରାତି ହେଲେ ଏହି ଅଞ୍ଚଳ ଦେଇ ଯିବା ଆସିବାକୁ ଭୟ କରନ୍ତି ପାଖାପାଖି ଲୋକେ। ଏଠାରେ ରହୁଥିବା ଓ ବିଲ୍ଡିଂର ଇତିହାସ ଜାଣିଲେ କେହି ବି ଏଠାରେ ରହିବାକୁ ରାଜି ହେଉନାହାନ୍ତି, କାରଣ ବିଲ୍ଡିଂରେ ରୁହନ୍ତି କେବଳ କୁଖ୍ୟାତ ଅପରାଧୀ। ଆୱାର ୱାଚ୍ ନାମକ ଏକ ୱେବସାଇଟ୍ ଅନୁସାରେ ଚଳିତ ବର୍ଷ ମାତ୍ର 3 ମାସ ମଧ୍ୟରେ ଏହି ଅଞ୍ଚଳରେ ପାଖାପାଖି 463 ଅପରାଧ ଘଟିଛି। ବିଲ୍ଡିଂର ମାତ୍ର 1 କିଲୋମିଟର ପରିଧି ମଧ୍ୟରେ ସବୁ ଅପରାଧ ଘଟିଥିବା ରେକର୍ଡ କହୁଛି। ଏହି ଗୋଟିଏ ବିଲ୍ଡିଂ ପାଇଁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ବିଲ୍ଡିଂ ଦେଇ କେହି ଯିବାକୁ ଚାହାନ୍ତି ନାହିଁ। ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ସେ ଏହି ଅଞ୍ଚଳରେ ଏକ ଦୋକାନ କରିଥିଲେ, ହେଲେ ଆପାର୍ଟମେଣ୍ଟରେ ରହୁଥିବା ଅପରାଧୀ ଦୋକାନକୁ ଆସି ମନ ଇଚ୍ଛା ଜିନିଷପତ୍ର ଉଠାଇ ନେଇ ଚାଲିଯାଆନ୍ତି। କେହି ଏହାର ବିରୋଧ କଲେ ଜୀବନ ହରାଇବାର ବି ଭୟ ରହିଥାଏ। ସେହିପରି ଆଉ ଜଣେ ମହିଳା କହିଛନ୍ତି, ଆମେ ଘରୁ ବାହାରକୁ ବାହାରୁ ନାହୁଁ, କେତେବେଳେ କିଏ ହତ୍ୟା କରିବ ସେ ଭୟ ସବୁବେଳେ ଲାଗି ରହିଛି। ଏପରି କ୍ଷେତ୍ରରେ ନିଜ ଘରେ ବନ୍ଦ ହୋଇ ରହିବା ଛଡ଼ା ଅନ୍ୟ ଉପାୟ ନାହିଁ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।